ନମସ୍କାର, ମୁଁ ସାହିଦ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଜୀବନ କଥାକୁ। ଆଜି ଆମେ ଆଲୋଚନା କରିବା ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। ଅତୀତ ଓ ବର୍ତ୍ତମାନ, ଭବିଷ୍ୟତ, ଏହି ତିନୋଟି ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନବାଚୀ। କିଏ କହେ ଅତୀତକୁ ଭୁଲି ହେଉନି, ବର୍ତ୍ତମାନରେ ବଞ୍ଚି ହେଉନି ଏବଂ ଭବିଷ୍ୟତ ଚିନ୍ତା ସମସ୍ତଙ୍କର ରହିଛି। ତାହେଲେ କ'ଣ କରିବା? ଅତୀତକୁ ଭୁଲିଯିବା ଉଚିତ ନା ଅତୀତରୁ ଶିକ୍ଷା ଲାଭ କରିବା ଉଚିତ? ଭବିଷ୍ୟତ ଭୟ ନେଇ ସମସ୍ତେ ବଞ୍ଚୁଛନ୍ତି। କ'ଣ ଏଇଭଳି ଜୀବନଯାପନ ଆମେ ଭୟଭୀତ ହେଇ କରିବା? ଏଣୁ ଅତୀତ ସମ୍ପୂର୍ଣ୍ଣ ଭୁଲିବା ଉଚିତ ନୁହେଁ, କାରଣ ଅତୀତରୁ ଆମେ ସବୁଠୁ ଅଧିକା ଶିକ୍ଷା ଲାଭ କରିଥାଉ। ଅତୀତରୁ ହିଁ ଆମକୁ ପ୍ରେରଣା ମିଳିଥାଏ ବର୍ତ୍ତମାନ ପାଇଁ ଏବଂ ଯେଉଁ ଭୁଲ ଗୁଡ଼ିକ ଆମେ ଅତୀତରୁ କରିଥିଲେ ବା ଅତୀତରେ କରିଥିଲେ, ସେହି ଭୁଲ ଗୁଡ଼ିକୁ ସୁଧାରି ବର୍ତ୍ତମାନକୁ ଆମେ ସୁଧାରି ପାରିବା। ଏଣୁ କୁହାଯାଏ, "Present is the result of past." ଆମେ ଅତୀତରେ ଯାହା କରିଥିଲେ, ତା'ର ଫଳ ଆଜି ଆମେ ପ୍ରେଜେଣ୍ଟ ହିସାବରେ ପାଉଛେ। ସେଇଭଳି ଭାବରେ ଭବିଷ୍ୟତ କଥା କହିବାକୁ ଗଲେ, ଭବିଷ୍ୟତର ଚିନ୍ତା ଓ ଭୟ ସମସ୍ତଙ୍କ ମଧ୍ୟରେ ରହିଛି। ମାତ୍ର ସେ ଚିନ୍ତା ଓ ଭୟ ନ କରି ଯଦି ଆମେ ବର୍ତ୍ତମାନର କାର୍ଯ୍ୟକୁ ଉଚିତ ରୂପରେ ବା ଠିକ୍ ଭାବରେ କରିପାରିବା, ତାହେଲେ ଆମ ଭବିଷ୍ୟତ ଆପେ ଆପେ ସୁଧୁରିଯିବ। କାହିଁକି ନା future is the result of present. ଆମେ ବର୍ତ୍ତମାନ ଯାହା କରିବା, ତା'ର ଫଳସ୍ୱରୂପ ତାହା ଆମ ଭବିଷ୍ୟତରେ ଆସିବ। ଏଣୁ ଆମେ ଅତୀତ କଥା ଚିନ୍ତା ନ କରି ଏବଂ ଭବିଷ୍ୟତ କଥା ଚିନ୍ତା ନ କରି ଆମେ ବର୍ତ୍ତମାନରେ ବଞ୍ଚିବା ଉଚିତ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଲାଇକ୍ ଓ ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।